ଏବେ ଯାହା ଖବର ଆସୁଛି ଆପଣମାନେ ସାମୟିକ ସ୍ଥଗିତ ରଖିଛନ୍ତି ଆନ୍ଦୋଳନକୁ ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେଉଁଭଳି ଭାବେ ଆକ୍ସନ୍ ନିଆଗଲା ଇଏ ସବୁ ଗୋଟେ ଗୋଟେ ଷଡ଼ଯନ୍ତ୍ର ଥିଲା ଇଏ ଚକ୍ରାନ୍ତ ରାଜ୍ୟ ସରକାରଙ୍କର ପ୍ରିଭେଣ୍ଟିଭ୍ ଆରେଷ୍ଟ କଲେନି କିଛି ପଦକ୍ଷେପ ନେଲେନି ଜାଣିଶୁଣି ଏସବୁ କରାଯାଇଛି ଜାଣିଶୁଣି ମୁଁ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ ଅବସ୍ଥା ଆମ ସମ୍ବଲପୁର ଓକିଲ ବନ୍ଧୁମାନଙ୍କ ରୂପରେ ଯେଉଁ ଜୁଲୁମ୍ ହେଇଛି ମୁଁ କହିଦେବାକୁ ଚାହେଁ ଓଡ଼ିଶା ଇତିହାସରେ କେବେ ଏଭଳି ଘଟିନଥିଲା ସାରା କଚେରୀ ଅଞ୍ଚଳ ପୋଲିସ ଛାଉଣି ବାରକୁ ପ୍ରବେଶ କରିଦେବାକୁ ଦିଆଯାଉନାହିଁ ଓକିଲମାନଙ୍କୁ ଘରୁ ବାହାର କରିବାକୁ ଦିଆଯାଉନାହିଁ ଓକିଲମାନଙ୍କୁ ସାଧାରଣ କଏଦୀ ଭଳିଆ ବ୍ୟବହାର କରାଯାଉଛି ଓକିଲମାନଙ୍କୁ ଘରୁ ରାତି ଅଧରେ ଉଠେଇ ଆଣି ହାଜର କରି ଜେଲ୍ ହାଜତକୁ ପଠେଇ ଦିଆଯାଉଛି ଇଏ କାହିଁକି କେଉଁ ଓକିଲ ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ଅତୀତରେ ଯେତେ ଥର ଆନ୍ଦୋଳନ ହେଇଛି ଓଡ଼ିଶାରେ କେଉଁ ସମୟରେ ଓଡ଼ିଶା ସରକାର ଏପରି ବ୍ୟବହାର କରିଥିଲେ ମାସ ମାସ ଧରି ଆମର ଉଚ୍ଚ ନ୍ୟାୟାଳୟରେ ଆନ୍ଦୋଳନ ହେଲା କୋର୍ଟ ବୟକଟ୍ କଲେ କେତେଜଣ ଓକିଲଙ୍କୁ ଗିରଫ କରିଥିଲେ ଓଡ଼ିଶା ସରକାର ହିସାବ ଦେବେ କାହିଁକି ଏ ପାତରନ୍ତର ଗୋଟିଏ ଅଞ୍ଚଳ ପାଇଁ ଗୋଟିଏ ନୀତି ଅନ୍ୟ ଅଞ୍ଚଳ ପାଇଁ ଆଉ ଗୋଟିଏ ନୀତି କାହିଁକି ସେଥିପାଇଁ ଆମେ ବିଚାର କରୁଛୁ ବୋଧହୁଏ ସରକାର ଭାବୁଛନ୍ତି ଆମେ ଗୋଟେ ଅନ୍ୟ ଅଞ୍ଚଳର ଏବଂ ସରକାରର ଗେହ୍ଲା ପୁଅ ଯେଉଁମାନେ ହେଇଛନ୍ତି ସେମାନେ ଅନ୍ୟ ଅଞ୍ଚଳର ସାରା ଓଡ଼ିଶାର ଓକିଲମାନେ ଆନ୍ଦୋଳନ କଲାବେଳେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଗତକାଲି କୋର୍ଟ ମାନଙ୍କରେ ଜଜ୍ମାନଙ୍କୁ ପଛ ବାଟ ଦେଇ ପଶେଇଲେ ଠିକ୍ ଅଛି ପଛ ବାଟ ଦେଇ ପଶେଇଲ ଆମର କହିବାର ନାହିଁ ସବୁ ମକଦ୍ଦମା ଖାରଜ ହେଲା ସେ ମଧ୍ୟ ଆମେ ସହିଲୁ କିନ୍ତୁ ଶେଷରେ ଆମର ଓକିଲମାନଙ୍କୁ ଗିରଫ କରିବାର ତାର ଯଥାର୍ଥତା ଓଡ଼ିଶା ସରକାର ତ ଦେଇପାରିବେନି ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକଠୋକ୍। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।